ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଜଣେ ଦିବ୍ୟାଙ୍ଗ ପାଇପାରିନାହିଁ ରାସନ କାର୍ଡ଼, ଯାହାକି 70% ଦିବ୍ୟାଙ୍ଗ ସରକାରୀ ସାର୍ଟିଫିକେଟ୍ ଥାଇ ମଧ୍ୟ ଏପର୍ଯ୍ୟନ୍ତ ରାସନ କାର୍ଡ଼ରୁ ବଞ୍ଚିତ ହୋଇଛନ୍ତି ନୂଆପାଟଣା ଗ୍ରାମର। ସିଧା କଥା ହେବା, ଭାଇ କହିବେ ଆପଣ ରାସନ କାର୍ଡ଼ରୁ ବଞ୍ଚିତ ହୋଇଛନ୍ତି, ସର୍ବପ୍ରଥମେ ଆପଣଙ୍କ ପରିଚୟଟା ଜାଣିବାକୁ ଚାହିଁବୁ। ଶିଶିର କୁମାର ବାରିକ, ବାପା ବିଶ୍ୱନାଥ ବାରିକ, ନୂଆପାଟଣା କମର୍ସ ସାହି। ଏତେ ବର୍ଷ ହେଲା ମୁଁ ବାବନ କରେ ସମୁଦ୍ର ପାଖକୁ ଯାଇଛି, ଦୌଡ଼ିଛି, ମୋର ଚାଉଳ କାର୍ଡ଼ଟିଏ କରିନାହାନ୍ତି। ମୁଁ ସମୁଦ୍ରକି ମାଗିଛି ନେଉରା ହେଇକି, କିଏ ମୋ କଥା ଶୁଣାନି, ଖାଲି ହଁ ହଁ କରୁଛନ୍ତି। ଆଉ ସରକାର ସାହାଯ୍ୟ, ଜଗତନ ନାଥ ଯାହା ଥିବେ ମୋତେ ଆଶୀର୍ବାଦ କରି ମୋତେ ସାହାଯ୍ୟ ଦିଅନ୍ତୁ ଆଜ୍ଞା। ଚେୟାରମ୍ୟାନ୍ ଥରେ କହିଥିଲି, ସରପଞ୍ଚ କହିଛି, ସଭ୍ୟସଦଙ୍କୁ କହିଛି, କ'ଣ କହୁଛନ୍ତି ସେ କହନ୍ତି ଆମ ହାତରେ କ'ଣ କରିବୁ ଆମେ, ମନ୍ତ୍ରୀ କହିଲେ ଯାହା କରିବେ। ନାଇଁ ଯାଇନି, ଏଇ କାମ ଖଟିକି ଆଣି ଖାଉଛି ଆଜ୍ଞା, ଅଲଗା ଅଛି ଆଜ୍ଞା, ମୋତେ କିଏ ସାହାଯ୍ୟ ଦେଲେନି। ଭାଇ ଭାଉଜ ମୋତେ କହିଲେ ଏଠି ରହ, ଯାହା ଖାଇବୁ ମୁଣ୍ଡେ ଦେବୁ, ସାହାଯ୍ୟ କରିବୁ, ଆଉ ସରକାର କିଏ ତ କିଛି ତ ହେଉନାହାନ୍ତି ନା, ଆଉ ଏଇ ଅନୁସାରେ ମୁଁ ଅଲଗା ରହୁଛି ଆଜ୍ଞା, ଅଲଗା ରହିକି କାମଧନ୍ଦା କରିକି ରହୁଛି। କ'ଣ କାମଧନ୍ଦା କରୁଛି? ଦୋକାନ ବାଡ଼ିରେ ରହିକି ମୁଁ ଖଟିକି ଆଣି ଖାଉଛି ଆଜ୍ଞା। କ'ଣ ପାଇଁ କାମଧନ୍ଦା କ'ଣ ପାଇଁ କରିପାରୁନି? କରିପାରୁନି, ଆମେ ବିକାଳାଙ୍ଗ ବୋଲି ଆମକୁ କିଏ ପସନ୍ଦ କରୁନାହାନ୍ତି ଆଜ୍ଞା, ଆମେ ଟୁବା ମଣିଷ ବୋଲି ଆମକୁ କିଏ ପସନ୍ଦ କରୁନାହାନ୍ତି। ଆମକୁ ଡାକୁଛନ୍ତି ସବୁଥିରେ, ଆମେ ଯାଉ, ଆମକୁ କିଏ କିଛି ସାହାଯ୍ୟ ଦେଉନାହାନ୍ତି, ଆମେ ସମସ୍ତଙ୍କୁ ଗୋଡ଼ ହାତ ଧରୁଛୁ। ବାପା ସରକାରୀ ଚାକିରି କରୁଥିଲେ? ବାପା ସରକାରୀ ଚାକିରି କରିଥିଲେ, ସେ ଗାଡ଼ି ଧକ୍କାରେ ମରିଗଲେ, ଭାଇ ଚାଲିଗଲା, ଆଉ ଆମେ ଚାରି ଭାଇ ଯାକ ଅଲଗା ଅଛନ୍ତି, ମୁଁ ବି ଅଲଗା, ମୋତେ କିଏ ଦେଉନାହାନ୍ତି। ଏଇ ହିସାବରେ ମୁଁ ଭତ୍ତା 700 ପାଉଛି ଆଜ୍ଞା। ରାସନ କାର୍ଡ଼ ନାହିଁ ଆଜ୍ଞା, ହେଇନି ରାସନ କାର୍ଡ଼, ହେଇନି ଚାଉଳ କାର୍ଡ଼ଟେ, ହେଇନି। ମୁଁ ଅନୁରୋଧ ମାଗିଛି ସମସ୍ତେ କି କିଏ ସରକାରଙ୍କୁ ଏତେ ଜଗନ୍ନାଥର ଆଶୀର୍ବାଦ ଥାଉ, ମୋତେ ଗୋଟେ କେସନ ଚାଉଳ କାର୍ଡ଼ଟେ ଦେଲେ ମୁଁ ଖୁସି ହେବି। ଯାଇଥିଲେ ଜଣେଇଥିଲେ ଲୋକମାନେ, ସେ କ'ଣ କହୁଛନ୍ତି? କହିଲେ ଆମ ହାତରେ କିଛି ହେବନି ଆଜ୍ଞା। ସବୁ ଥରେ କହିଥିଲି, ସମସ୍ତେ କହିଛି, ସେ କହିଲେ ତୁ ମନ୍ତ୍ରୀଙ୍କ ପାଖକୁ ଗଲେ ସେ କରେ। ମନ୍ତ୍ରୀ କହିଲେ କ'ଣ ସେ କହୁଛି, ଏଇ ଯୋଗୁଁ ମୁଁ ଅନୁରୋଧ ମାଗିଲି ସରକାର ସାହାଯ୍ୟ ଘଣ୍ଟେ ମିଳିବ ଆଜ୍ଞା। ମଧ୍ୟ ସେ ଆସୁଛନ୍ତି, ସିଏ ଜାଣୁନାହାନ୍ତି ଇଏ କିଛି କ'ଣ, ସତ କଥା କହୁଛି ଆଜ୍ଞା, ସିଏ ମୋତେ ସିଏ ଜାଣୁଛନ୍ତି ଇଏ ସବୁ ପାଉଛି, ମନ୍ତ୍ରୀ ଜାଣିନାହାନ୍ତି କିଛି କ'ଣ ପାଉଛି କି ନ ପାଉଛି। ଏତେ ବର୍ଷ ହେଲା ମୁଁ ଗୋଟେ ଥିଲି, ଆଗକୁ ବି ରହୁଛି, ବି ସେ ବି ଏହି ଚିନ୍ତାରେ ଅଛି। ବାବନକୁ ଟିକେ ସାହାଯ୍ୟ ଦିଅନ୍ତେ ହେଲେ ସରକାର ଜଗନ୍ନାଥର ଆଶୀର୍ବାଦ ଶାନ୍ତି ରୁହନ୍ତା। ଯଦି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅର୍ଗସ ପରଦାରେ ନ୍ୟୁଜ୍କୁ ଦେଖୁଥିବେ, ନିଶ୍ଚିନ୍ତ ଏହାଙ୍କୁ ରାସନ କାର୍ଡ଼ ଯୋଗାଇ ଦେବାରେ ସମର୍ଥ ହେବେ। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ ନ୍ୟୁଜ୍।